ଏମିତି କିଛି ସ୍ଥାନ ଅଛି ଯେଉଁଠିକି ଆମେ ଯଦି ଖାଲି ଯାଆନ୍ତି, ଶାସ୍ତ୍ର ନିୟମ ଅନୁସାରେ, ଶାସ୍ତ୍ରୋକ୍ତ ନିୟମ ଅନୁସାରେ କୁହାଯାଇଛି ଯେ ଭଉଣୀ ଘରକୁ ଭାଇ ଯେତେବେଳେ ଯିବ, ଭାଇ ସେ ଘରର କ'ଣ ହେଲା, ସେ ଘରେ ଯଦି ପିଲା ଅଛନ୍ତି ମାମୁଁ ହେଇଗଲା। କିନ୍ତୁ ଭଉଣୀ ଘରକୁ ଯେତେବେଳେ ଯିବ ଭାଇ, ଖାଲି ହାତରେ ଯିବ ନାହିଁ। କିଛି ନା କିଛି, କିଛି ନ ପାଇଲେ ବି ବିସ୍କୁଟ ପ୍ୟାକେଟଟା ନେଇକରି ଯିବ, ଖାଲି କେବେ ଯିବନି। ଶ୍ୱଶୁର ଘରକୁ ଜୋଇଁ ଆସିବେ। ଜୋଇଁର ଗୋଟେ ମାନଥାନ ଥାଏ। ଯେତେବେଳେ ଝିଅକୁ ତାକୁ ସମର୍ପଣ କଲେ, ବର କରିକିରି ଆଣିଥିଲେ, ବର ଅର୍ଥ ଶ୍ରେଷ୍ଠ, ବରଣୀ କରିକିରି ଆଣିକି ଆସିଥିଲେ। ତେଣୁ ଯେଉଁଠି ସମ୍ମାନର ସହିତ ତାଙ୍କ ଝିଅକୁ ମୋତେ ଦାନ ଦେଇଥିଲେ, ସେଇ ଜାଗାକୁ କେବେ ଜୋଇଁ ଖାଲି ହାତରେ ଯିବେନି। କିଛି ନହେଲେ ଜୋଇଁ ତ ସବୁବେଳେ ଗଲେ ମିଠା ଉପରେ ନେଇକି ଯାଆନ୍ତି, କିନ୍ତୁ କିଛି ନହେଲେ ବି ଆପଣ ବିସ୍କୁଟ ପ୍ୟାକେଟଟା ହେଲେ ବି ଧରିକି ଯିବେ। ଇଏ ହେଲା କେଉଁଠି ଆମର ଘର କଥା। କିନ୍ତୁ ଆହୁରି ଅଛି। କେଉଁଠିକି ନା ଯଦି ଗୁରୁ ଗୃହକୁ ଶିଷ୍ୟ ଯାଉଛି, ଗୁରୁଙ୍କ ପାଖକୁ ଯଦି ଶିଷ୍ୟ କେତେବେଳେ ଯାଉଛନ୍ତି ତ ଖାଲି ହାତରେ ଯିବେନି। ଗୁରୁଙ୍କ ପାଖକୁ ଯାଉଛନ୍ତି ମାନେ ଆପଣ କିଛି ନା କିଛି ନେଇକି ଯିବେ, କାରଣ ସିଏ ହେଉଛନ୍ତି ବିରାଟ। ଭଗବାନ କହିଲେ, ମୁହିଁ ବସଇ ଗୁରୁ ଦେହେ, ମୋତ ଗୁରୁ ବିନ ନାହିଁ। ମୁଁ ତାଙ୍କ ଭିତରେ ଅଛି। ତୁମେ ଯେତେବେଳେ ଆସିଲ, ଯଦି ଖାଲି ଆସିଲ ତ ତମେ କିଛି ଦେଇନ ମାନେ ନେଇପାରିବନି। ତ୍ୟାଗ ନାହିଁ ମାନେ ଭୋଗ କରିପାରିବନି। ଗୁରୁଙ୍କ ପାଖରୁ ଆମେ କିଛି ନେବା ପାଇଁ ଯାଉଛନ୍ତି। ଆମେ ଗୁରୁଙ୍କ ଗୃହକୁ, ଆମେ ଗୁରୁଙ୍କ ଗୃହକୁ, ମୁଁ ଏଠି କହିଲି ବିସ୍କୁଟ ନେବା କି ମିକ୍ସଚର ନେବା କି ମିଠା ନେବା, ଗୁରୁଙ୍କ ଗୃହକୁ ଆପଣ ମିଠା ନ ନିଅନ୍ତୁ, କିନ୍ତୁ କିଛି ବି ହେଲେ ହାତରେ ଧରିକି ଯାଆନ୍ତୁ। ସେ ଫୁଲଟେ ହେଉନା କାହିଁକି, ସେ ମାଳଟିଏ ହେଉନା କାହିଁକି, ଆପଣ କିନ୍ତୁ ଗୁରୁ ଗୃହକୁ କେବେ ଖାଲି ହାତରେ ଯିବା କଥା ନୁହଁ। ଆହୁରି ସବୁଠାରୁ ବଡ଼ ଜାଗା ହେଲା, ଯଦି ଆମେ ମନ୍ଦିରକୁ ଯାଉଛନ୍ତି, ମନ୍ଦିରକୁ କେବେ ବି ଖାଲି ଯିବାନି, କାରଣ ସେଠି ସକାରାତ୍ମକ ଉର୍ଜା ଭର୍ତ୍ତି ହେଇଥାଏ। ଯଦି ଆମେ ଯାଇକରି ଖାଲି ହାତରେ ଯାଉଛନ୍ତି, ଦର୍ଶକ ବନ୍ଧୁ, ଗୋଟେ ଜିନିଷ ହେଉଛି, ଆମେ କିଛି ଆଣିବା ପାଇଁ ହେଲେ ଆଗରୁ ପାତ୍ରକୁ ପରିଷ୍କାର କରିବାକୁ ପଡ଼ିବ। ଗୋଟେ ଆମକୁ ଦେଖାଯାଏନି, ଦେଖାଯାଏନି। ଆମେ ଜ୍ୟୋତିଷଙ୍କ ପାଖକୁ ନେଇକରି ଗଲେ ଜାତକ, ସେ କହିଲେ ଆପଣଙ୍କର ଅମକ ଦଶା ସମକ ଦଶା ପଡ଼ିଛି, ତେଣୁ ଆପଣ ବ୍ରାହ୍ମଣ ଭୋଜନ ଦିଅନ୍ତୁ, ଆପଣଙ୍କର ଦଶା ଭଲ ହେଇଯିବ। ଆଚ୍ଛା, ବ୍ରାହ୍ମଣ ଭୋଜନ ସହିତ ଦଶାରେ କ'ଣ ସମ୍ପର୍କ ଅଛି ନା ନାହିଁ? ଆମେ ଦେଖିପାରିଲେନି ତ କେତେବେଳେ ଗଲା। ଆପଣ କ'ଣ କଲେ ନା ବ୍ରାହ୍ମଣ ଭୋଜନ ଦେଇଦେଲେ, କିନ୍ତୁ ଦଶା ବି ଚାଲିଗଲା। କେମିତି? ଆପଣ ଦେଖିପାରିଲେନି। ଯେମିତି ଆମେ ଡାଟା ଅନ୍ କଲେ ନେଟ୍ ଚାଲିଛି, ସେମିତି ଆଜ୍ଞା ସିଏ ମଧ୍ୟ ଆପଣଙ୍କର ଦଶା ଚାଲିଗଲା ଭୋଜନ ଦେବା ସହିତ। ସେମିତି ଆପଣ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ମନ୍ଦିରକୁ ଯଦି ଆପଣ ଖାଲି ଯିବେ, ସେଠି ସକାରାତ୍ମକ ଉର୍ଜା ଭର୍ତ୍ତି ହେଇଛି, ତାହେଲେ ଆପଣ ଆଉ କିଛି ଆଣିକି ଆସିପାରିବେନି। କିଛି ନହେଲେ ବି ଫୁଲଟି ନିଅନ୍ତୁ, ଧୂପ ଦୀପ ନିଅନ୍ତୁ, ଆପଣ ପ୍ରସାଦ ଟିକେ ନିଅନ୍ତୁ, ଯାଆନ୍ତୁ। ଯଦି ସେଗୁଡ଼ା କିଛି ବି ଆପଣଙ୍କ ପାଖରେ ନାହିଁ, ଗୋଟେ ଦକ୍ଷିଣା ନିଅନ୍ତୁ। ମନେକର ଗୁରୁ ଗୃହକୁ ଯାଇଛନ୍ତି, କିଛି ବି ନେଲେ, ଗୋଟେ ଦକ୍ଷିଣା ନିଅନ୍ତୁ, ଦକ୍ଷିଣାଟିଏ ମଧ୍ୟ।